गणेशाय नमः। नमस्कार बंधुगण, जय जगन्नाथ। आज हेउछि मंगलवार। आज ठारू आरंभ हेउछि श्री श्री मंगला देवी पुराण। आज मंगलवार रे किछि समय हेउ पछे निश्चय शुणंतो। आसंतु प्रथमे गुरु वंदना करिबा, तापरे गणेशंक वंदना, तापरे आरंभ करिबा मंगला देवींक पुराण। श्री गुरुदेवाय नमः। जय जय गुरुदेव मंगल निदान, नमयि चरणे तव मुह्य किंचन। भवबंधन मोचन तुमे ही कारण, ज्ञान दृष्टि प्रदायक करुणा निदान। एहि सद्गुरु चरणे करे नमस्कार, भक्ति मुक्ति दाता तुमे परम ईश्वर। तुमे विष्णु ब्रह्मा शिव निर्गुणा सकति, मंगलमयी मंगला नामे बख्याति। परम ब्रह्म साकार पुनि निराकार, बंदई तव चरण कमल जुगल। निगम आगम तुमे निगम ठाकुर, अभय पाद पद्मरे पशिण शरण। गणेशंक वंदना। नमो गणेश विघ्नेश गिरिजानंदन प्रभु, मम विघ्न विनाशाय गणाधिपतये नमः। नमो नमो गणपति गौरी नंदन, पाशंकुश शोभित देव गजानन। विद्या ज्ञान सिद्धि दाता देव गणपति, सर्वाग्रे तुम्भर पूजा सकल करन्ति। जय जय गणनाथ विघ्न विनाशक, जय जय गणपति सुसिद्धिदायक। पार्वती मानस पुत्र मंगल कारण, देवी हृद मंगलांक अमृत संतान। परम ब्रह्म स्वरूप विष्णु तेज धारी, विष्णु तेज जीवन्यास अछ तुम्भे धरी। ब्रह्मा देले ब्रह्म ज्ञान, शिव देले शक्ति, सर्वदेवे कला देले करि गणपति। निर्माया पुरुष तुम्भे प्रभु वेदवर, ब्रह्ममय गुरु तुम्भे तीन जगतर। हे गुरु गणेश पदे नेली मो शरण, लेखिबी भाविछि चित्ते मंगला पुराण। दिव्य ज्ञान दिय प्रभु जगत हितरे, पुराण पुरी उठिब दिव्य आलोकरे। अल्पम शास्त्र ज्ञान नुहई पंडित, माता मंगला चरणे सदा रहुचित। एतिकी करुणा प्रभु ए दिन रे हेउ, चतुर्वर्ग फलदाता आहे महाबाहु। चरणे शरण तुम्भ
ଛନ୍ଦରେ ପଦ୍ୟା ଦୃଶ୍ୟ କରାଇବ। ମା ମଙ୍ଗଳାଙ୍କ ବନ୍ଦନା। ବନ୍ଦଇ ମା ମଙ୍ଗଳାଇ ମଙ୍ଗଳାକାରିଣୀ ସର୍ବମଙ୍ଗଳ କରାଉ ଭକ୍ତ ଭାବ ଜାଣି ସର୍ବାର୍ଥ ସିଦ୍ଧି ହୁଇ ତୋହରି କୃପାରେ ଶିବାନୀ ଭବାନୀ ଆସୁ ବହୁତ ରୂପରେ ସତର ଯତମ ଗୁଣା ତ୍ରିଗୁଣା ଅମ୍ବିକା ଶରଣ ନେଲେ ତୋ ପାଦେ ତୁଟି ଯାଏ ଶଙ୍କା। ତୁହି ମାତ ଭଗବତୀ ତୁହି ନାରାୟଣୀ ମହାଲକ୍ଷ୍ମୀ ଆବିର୍ଭାବ ଅଗ୍ନିହୋତ୍ରୀ ପୁଣି ଶରଣାଗତକୁ ସଦା କରୁ ପରିତ୍ରାଣ ସତ୍ୟ ବଚନ କହି ଛନ୍ତି ପଞ୍ଚାନନ। ମହିଷାସୁର ମର୍ଦିନୀ ଦୁର୍ଗତି ନାଶିନୀ ସୂକ୍ଷ୍ମ ସ୍ଥୂଳ ଭାବମୟୀ ଶକ୍ତି ସ୍ୱରୂପିଣୀ ମହିଷାସୁର ଯୁଦ୍ଧରେ ଦୁର୍ଗା ହୋଇ ବ୍ୟସ୍ତ ଚିନ୍ତିଲେ ମଙ୍ଗଳାସ ହେଲି ଅଶକତ। ତୁହି ମା ମଙ୍ଗଳାଦ୍ୟା ସୂକ୍ଷ୍ମ ରୂପ ଧରି ଦୁର୍ଗା ହୃଦୟ ପଦ୍ମରେ ଥିଲୁ ବିଜେ କରି ଚେତାଇଲୁ ମହିଷାର ମରଣ ବୃତ୍ତାନ୍ତ ଜାନୁ ଯୌବନ ଦେଖିଲେ ହେବ ଶକ୍ତି ହତ କାମାନ୍ଧ ହୋଇ ବିରତ ଶକ୍ତିକୁ ଛାଡ଼ିବ ଏହି ସମୟ ଶୂଳବିଦ୍ଧ ତାହାକୁ କରିବ। ଭବାନୀ ଭବସ୍ତନକୁ ଚାହିଁ ମୂର୍ଚ୍ଛା ହେବ ପ୍ରାଣ ଛାଡ଼ି ଦିବ୍ୟ ଲୋକ ଗମନ କରିବ। ତ୍ରିପୁର ରକ୍ଷା ନିମନ୍ତେ ଜଗତ କଲ୍ୟାଣୀ ଉଲଗ୍ନ ହୋଇ ନାସିଲେ ଦୈତ୍ୟ ଶିରୋମଣି ଅନ୍ତରେ ବାହାରେ ତୁହି ସୂକ୍ଷ୍ମ ରୂପେ ଥାଉ ମଙ୍ଗଳକାରିଣୀ ନାମ ସାର୍ଥକ କରାଉ ସତ୍ୟ ଯୁଗରୁ ତୋର ପୂଜା ହୋଇ ଚୈତ୍ର ଆଶ୍ବିନେ ମର୍ତ୍ୟ ଭୂମି ଆସୁ ତୁହି ଦୁର୍ଗା ପୂଜା ଷଷ୍ଠୀରେ ଯେ ଦୁର୍ଗା ହୃଦୟ ରହୁ ଚିନ୍ମୟୀ ଚିତ୍ତ ପଦ୍ମରେ ବିରାଜିତ ହେଉ ଅନନ୍ତ ଲୀଳା ତୋହର ଶାସ୍ତ୍ରରେ ଗୁପ୍ତ କଳନା କରି ନ ପାରି ବ୍ରହ୍ମା ହେଲେ କ୍ଷାନ୍ତ ଯାହାର ଏ ସୃଷ୍ଟି ସ୍ଥିତି ପ୍ରଳୟକାରିଣୀ କି ଲେଖିବେ ଚରିବେ ଦେ ନ ପାରିଲେ ଜାଣି କି ଲେଖିବେ ଚାରିବେ ଦେ ନ ପାରିଲେ ଜାଣି ଜୟ ଜୟ ମଙ୍ଗଳା ମା ସନ୍ତାନ ବତ୍ସଳା ମନମୟୀ ମହିୟସୀ ଜାତ ଗିରିବାଳା ମହାଶକ୍ତି ହୃଦ କନ୍ଦେ ବାସିନୀ ଯେ ତୁହି
ଯନ୍ତ୍ରୀ ଅଟୁ ତୁହି ଯେଣେକୁ ଚଳାଉ ମାତ ଜୀବ ଯାଏ ତେଣେ ଭ୍ରମରେ ମକାର କରି ଦ୍ରବେ ଭଗବଣେ ଅହଙ୍କାରେ ନିଜକୁ ଶ୍ରେଷ୍ଠ ମନେ କରେ ନରକ ଭୋଗୟନ ବରତ ମହିରେ ନିର୍ଗୁଣା ବ୍ରହ୍ମ ମହିମା ଶୂନ୍ୟ ବିହାରିଣୀ ପରମ ବ୍ରହ୍ମ ନିରାକାରେ ମୋହି ରହୁ ପୁଣି ଜଗତ ଜନ କଲ୍ୟାଣେ ସର୍ବସ୍ଥାନେ ଥାଉ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ନିତ୍ୟ ପୂଜା ପାଉ ସରସ୍ୱତୀ ମହାଲକ୍ଷ୍ମୀ ଶିବଙ୍କ ଘରଣୀ ଗାୟତ୍ରୀ ସାବିତ୍ରୀ ପୁଣି ସ୍ୱର୍ଗରେ ଇନ୍ଦ୍ରାଣୀ ମର୍ତ୍ତ୍ୟରେ ତୁ ବସୁମତୀ କେତେ ଦୁଃଖ ସହୁ ଶାରଦା ବିରଜାରଣ ଚଣ୍ଡୀ ଯେ ବୋଲାଉ ଦେଶେ ଦେଶେ ଭାଷାନ୍ତରେ ପୂଜା ହୁଏ ତୋର ମଙ୍ଗଳମୟୀ ମଙ୍ଗଳା ଶ୍ରେଷ୍ଠ ନାମ ତୋର ବଙ୍ଗ ଦେଶେ ଶୀତଳା ମା ଉତ୍କଳେ ମଙ୍ଗଳା ଶ୍ରୀକ୍ଷେତ୍ରେ ବିମଳା ପୁଣି ମାତଙ୍ଗୀ ବଗଳା କାଳୀ କାଜି ନାମେ ଦିଲ୍ଲୀ ନଗରେ ପୂଜନ୍ତି କୋକୁଳେ ତୁ ପୂଜା ପାଉ ହୋଇ ବୃନ୍ଦାବତୀ ଅନନ୍ତ ଲୀଳା ତୋହର ଅସୁମାରୀ ନାମ ସବୁରି ଭିତରେ ତୁହି ପୂଜ୍ୟତ ଯେ ବ୍ରହ୍ମ ଅପାର ମହିମା ତୋର କି ବର୍ଣ୍ଣିବି ମୋହି ବାମନ ହୋଇ ହାତ ଟେକୁ ଚନ୍ଦ୍ର ନେବା ପାଇଁ ବନ୍ଦଇ ମା ସର୍ବମଙ୍ଗଳା ଚରଣେ ଶରଣ ଲେଖିବାକୁ ଇଛି ଅଛି ତୋହରି ପୁରାଣ କୃପା କଲେ ତୋ ମହିମା ହୋଇବ ପ୍ରକାଶ ମଧୁର ଗୀତ ଛନ୍ଦରେ ଜନେ ହେବେ ତୋଷ ଏ ଦୁଃସାଧ୍ୟ ଚିନ୍ତାଣି ମନ ମଧ୍ୟେ ଦେଲୁ ସୁଜ୍ଞାନୀ ପଣ୍ଡିତ ନୁହେଁ ସାମାନ୍ୟ ଶ୍ରଦ୍ଧାଳୁ ନିରାଶ ଅନ୍ଧାରେ ମାଗ ଭରସା ତୁମର ଭଲ ମନ୍ଦ ଜାଣେ ନାହିଁ ଅଧମ ପାମର କୃପା କଲେ ତୋ ଭକ୍ତି କଥା ରଚନା କରିବି ଜଗତ ଜନ କଲ୍ୟାଣେ ଭାବ ପ୍ରକାଶିବି ଭକ୍ତିରେ ସନ୍ତୋଷ ତୁହି ଜଗତ ଜନନୀ ସର୍ବଶକ୍ତିମୟୀ ମାତ ଅଭୟଦାୟିନୀ ବିପଦେ ଡାକିଲେ ତୁହି ସଂକଟ ଉଦ୍ଧାରୁ ଭକତ ଭାବରେ ମନ ମୟୀ ରୂପ ଧରୁ ଏ ଦିନ ଜନରେ ମାତ କର ଗୋ ସୁଦୟା ଚରଣେ ଶରଣ ମଙ୍ଗଳା ଦେବୀ ଅଭୟା କରୁଣାମୟୀ କୃପାରେ ଦିଅ ଦିବ୍ୟ ଜ୍ଞାନ
କରିବି ବଖାଣ। ମୁହିଁ ଦିନ ବିଷ୍ଣୁ ଦେବ ହୀନ କୁଳେ ଜାତ, ସୁଜନ ଜନଙ୍କ ହିତେ କରୁଛି ରଚିତ। ଦ୍ୱାରକାପୁରେ ହରି ଅର୍ଜୁନ ମଙ୍ଗଳା ଚରିତ କଥୋପକଥନ। ଶୁଣରେ ସୁଜନ ଜନେ ମନ କର୍ଣ୍ଣ ଦେଇ, ମଙ୍ଗଳା ପୁରାଣ କଥା କହିବା ବୁଝାଇ। ଜଗତ ଜନର ମାତ ସେ ଆଦି ମଙ୍ଗଳା, ଅନନ୍ତ ମହିମାମୟୀ କରନ୍ତି ଯେ ଲୀଳା। ଆଦ୍ୟା ଶକ୍ତି ମହାମାୟା ସୃଷ୍ଟି ପ୍ରସବିଣୀ, ଜଗତ ପରିପାଳିକା ଜଗତ ଜନନୀ। ଏକ ଦିନେ ଦ୍ୱାରକାରେ ମିଳିଲେ ଅର୍ଜୁନ, ଶ୍ରୀକୃଷ୍ଣଙ୍କ ପାଶେ ହେଲେ କଥୋପକଥନ। ସୃଷ୍ଟିର ଅନେକ କଥା କହିଲେ ଶ୍ରୀହରି, କିପରି ତାଙ୍କର ନାମ ହେଲା ଦଇତାରି। କାହା ଶକ୍ତିରେ ଜଗତ ହୁଏ ଆତଜାତ, ସୃଷ୍ଟି ସ୍ଥିତି କାରଣର ତତ୍ତ୍ୱ ଜାଗୁପତ। କହନ୍ତି ଯେ ମଧୁସୂଦନ ଶୁଣନ୍ତି ଅର୍ଜୁନ, ଜଗତ ଜନହିତରେ करे ता बखाण। अर्जुन वाच भो प्रभु दीन बांधव करुणा निदान, ए संसार विचित्रता देखी भ्रमे मन। किपरि होई सृष्टि ए जीव जगत, पुनराय ध्वंस पाए काहार इंगित। कोटि कोटि जीवंकु किए देउछि आहार, परकाल केउठारे कि हुए विचार। तुमे जेबे सत्य सनातन नारायण, मर्त्यरे जन्म नेइछ किपरि आसीण। नित्य धाम शून्य किबा एबे रहिछ, ए सबु भाबी बसिले विषाद लागई। एकई ब्रह्मांड देखिबार शक्ति नाही, अनंत ब्रह्मांड केन्हे किए से चलाई। तुमे मोर प्राण सखा जीवर जीवन, देवाधिदेव अनंत पूर्ण परम ब्रह्म। श्रीचरणे दास मुहि करुछि जणाण, दया करी फेड़ मोर मन आचरण। दिव्य ज्ञान दाता तुमे परम पुरुष, तुम्भ ठारु शुणी आत्मा लभिब संतोष। श्रीहरिवाच मृदु हसी संतोषरे कहन्ति श्रीहरि, जेपरि जे भजे मते हुए मु से परी। सुभद्रार मण तुम्भे जहा पचारिल, हरि अर्जुन एक प्राण मन भूली गल। तुमे मो प्रिय बांधव सखा सहोदर, बुझाई कहिबा ज्ञान संसार विचार। ज्ञान उदय होइले ज्ञान को बुझाई, अज्ञानी लोक ए कथा बुझी न पारई।
पर निंदा पर चर्चा करी जाए दिन पर कथा चिंता कले पापे हुए मन पाप जोगे रोग भोग घांटी से हुई सकल सुकृत मान विनष्ट हुई सुभद्रा देवीर पितृ तुम्हें तो अर्जुन सुभद्रा जे दुर्गा शक्ति अंशरे जनम परम ब्रह्म विष्णु अंशु आम्भे जे आसिलु दुर्गा माधव उभय जनम लभिलु बड़ भाई अनंत जे शिव कला नहीं आंभर सुरक्षा लागी आद्या जे पठाई श्रद्धालु आत्मज बोली करिलु प्रकाश गुप्त कराए केही न जाने संदेश अर्जुन वाच आहे सखा तुम्भे अट विश्व परमेश तुम्भ परे आउ किए अछंती विशेष तुम्भको सुरक्षा लागी अनंत आसिले महाशक्ति दुर्गा पुणी सुभद्रा होइले पठाइले आद्या शक्ति कहिल केशव अज्ञानी मु लागे मोते एहा असंभव आवर विस्मय कल मन को मोहर सुभद्रा जे दुर्गा एहा मोते अगोचर श्रीहरिवाच शोण वासव नंदन तृतीय पांडव हरिहर तेजे तुम्भे साक्षात रे शिव मने थिब सुभद्रा हरण जेबे हेला स्वयं बलदेव जदु सैन्य घेरी थिला अनंत शक्ति हातरू निस्तार जे नाही एक कथा सुभद्रा जानी कहिले बुझाई तुम्भे सारथी होइण रथ रक्षा कर धनु धरी मोहि युद्धे हेबि आगुसार समस्तंक गोचरे देवी चक्रधरी चतुर्भुजा हेले केही न पारिले धरी माया रे लौकिक नीति पछरे मुथिली सुभद्रा प्राण शक्ति नित्य जे जानिथिली जेते बेले बड़ भाई देवी को देखिले पूर्व कथा सुमारी से अस्त्र त्याग कले पछाई पचारिले जे क्रोधे हलधर नाटुआ कन्हे तुही सब माया तोर आश्चर्य देखुछि सबु भौणी तोहर पांडवनी आई हरि आम्भे की दुर्बल करइया बर युद्ध सुभद्राम्भर आहुरी निश्चय चतुर्भुज देखे तार सत करी कह कान्ह रहस्य एथर दारुण
ହୁଏ ମୁଁ ଅସ୍ଥିର। ମୃଦୁ ମୃଦୁ ହସି ଭାଇଙ୍କୁ ଦେଲି ମୁଁ ବୁଝାଇ। ଆମ୍ଭେ ନିମିତ୍ତ ମାତର ବିଧି ଯେ କରଇ। ବିଧି ବୋଲି କହି ମହା ମାୟାଙ୍କୁ ବୁଝାଏ। ଅଣାକାର ଶୂନ୍ୟ ଦେହି ମହାଶୂନ୍ୟ ଥାଏ। କେତେ ବ୍ରହ୍ମା କେତେ ବିଷ୍ଣୁ କରନ୍ତି ଯେ ଜାତ। ତାଙ୍କ ଇଚ୍ଛାରେ ଆମ୍ଭେ ଯେ ଆସିଛୁ ମରତ। ତାଙ୍କ ଇଚ୍ଛାରେ ଆମ୍ଭର ହୁଏ ଅବତାର। ସତ୍ୟଦ୍ରେତା ଦ୍ୱାପର କଳ୍କି ଅବତାର। ସଦାବେଳେ ମହାମାୟା ଏକ କଳା ନେଇ ଆମ୍ଭ ପାଶେ ରହିଥାନ୍ତି ମାୟା ରୂପ ବହି। ତୁମ୍ଭେ ଅନନ୍ତ ଅଂଶ ଶିବ ଅବତାର। ସାନ ଭାଇ ରୂପେ ଆସ ପାଖକୁ ମୋହର। ରାମ ଅବତାରେ ତୁମେ ହୋଇଲ ଲକ୍ଷ୍ମଣ। ଅନ୍ତରେ ଭରି ରହିଲା ସୂକ୍ଷ୍ମ ଅଭିମାନ। ଲକ୍ଷ୍ମଣ କଥା ନ ମାନି ରାମ ଗଲେ ବନ। ମାୟା ମୃଗ ପଛରେ ଯେ କରିଲେ ଧାବନ। ସେଥିପାଇଁ ସୀତା ଚୋରି ଶୋକ ଉପୁଜିଲା। ବଡ଼ ଭାଇ ଥିଲେ ହା ହୁଅନ୍ତା କି ଭଲା। କର୍ତ୍ତବ୍ୟ ନିଭାଇ ତାକୁ ମୋର ଅବତାର। ସବୁ ଜାଣି ନ ପାରିଲା ପରି ଯେ ବ୍ୟବହାର। ଲକ୍ଷ୍ମଣର ଅଭିମାନ ଥିଲା ମନେ ମୋର। କୃଷ୍ଣ ଅବତାରେ ବଡ଼ ଭାଇ ଯେ ମୋହର। ଏପରି କହନ୍ତେ ବଳ ଭଦ୍ର ଶାନ୍ତ ହେଲେ। କପଟିଆ କହ୍ନେଇରେ ସ୍ନେହ କୋଳ କଲେ। ଏ ପୃଥିବୀ ରଙ୍ଗ ମଞ୍ଚ ପରାଏ ଅଟଇ। ଅଭିନୟ କରିଥାନ୍ତି ଜନ୍ମି ଏହି ମହି। କାହା ଦ୍ୱାରା କେଉଁ କାମ ହୋଇବ ସମ୍ଭବ। ଆସିବା ପୂର୍ବରୁ ତାହା ହୋଇଥାଏ ଠାବ। ମହାମାୟା ପ୍ରଭାବରେ ସର୍ବଜୀବ କୁଳ ଅଭିନୟ କରୁଛନ୍ତି ଚଳ ଯେ ଚଞ୍ଚଳ। ସୁଜ୍ଞାନୀ ଏହାର ତତ୍ତ୍ୱ ଜାଣେ ସାବଧାନ। ଅଜ୍ଞାନୀ ମୋହିତ ହୋଇ କାଟିଥାନ୍ତି ଦିନ। ଦେହ ଜୀବନ ସର୍ବସ୍ୱ ବୋଲି ନ ଭାବନ୍ତି। ମୁକାର ଧ୍ୱନି କରିଣ ବଡ଼ିମା ଦେଖାନ୍ତି। ଅଜ୍ଞାନେ ବିଭୋର ଜୀବ କିଛି ନ ବୁଝଇ। ମରଣ ପଛରେ ଅଛି ନ ଭାବନ୍ତି କେହି। ଆପଣାକୁ ଶ୍ରେଷ୍ଠ ଭାବି ଗର୍ବ କରିଥାନ୍ତି। ଅଢ଼େଇ ଦିନକୁ ଆସି ବଢ଼େଇ ହୁଅନ୍ତି। ଅର୍ଜୁନ ବାଚ କୁହ ଆହେ ଜଗନ୍ନାଥ ଜୀବର କାରଣ। କାହାକୁ ସେବିଲେ ହେବ ମଙ୍ଗଳ କାରଣ। ଜନ୍ମ ଜରା ଦୁଃଖ ଶୋକ ହୋଇଯିବ ପୁର। ସୁଖରେ ସାର୍ଥକ ହେବ
ଜନମ ପ୍ରାଣୀର। ଶ୍ରୀହରି ଉବାଚ ଯାହା ପଚାରିଲ ପାର୍ଥ ଏ ତତ୍ତ୍ୱବଚନ, କହିବା ବୁଝଇ ତାହା ହେତୁ କରି ଶୁଣ। ବ୍ରହ୍ମମୟୀଙ୍କ ଠାରୁ ଏ ସୃଷ୍ଟି ହୋଇଛି ଭିଆଣ, ଜୀବ ଉଦ୍ଧାର ଲାଗି ସେହୁ ରଖିଛନ୍ତି ଧ୍ୟାନ। ମହାଯୋଗୀ ଠାରେ ଦିବ୍ୟ ବ୍ରହ୍ମ ସଭା ଦେଇ, ସଦଗୁରୁ ରୂପରେ ପଠାନ୍ତି ମହି। ଧର୍ମର ସୁରକ୍ଷା ପୁଣି ଜ୍ଞାନର ଆଲୋକ, ବିତରନ୍ତି ବ୍ରହ୍ମଦର୍ଶୀ ଗୁରୁଦେବ ଜାଗ। ସେଥିଲାଗି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଶିବ, ପରମ ବ୍ରହ୍ମ ରୂପେ ଗୁରୁ ହୋଇଥାନ୍ତି ଠାବ। ଏହା ପରେ ଦୁଷ୍ଟ ପାପୀ ବିନାଶିବା ପାଇଁ, ଆମ୍ଭେ ଆସୁ ଅବତରି ଏ ମରତ ଭୂଇଁ। ଆହୁରି ଉଦ୍ଧାରକାରୀ ନିଜେ ସେହି ମାତା, ଭିନ୍ନ ଭିନ୍ନ ରୂପେ ହୋଇଛନ୍ତି ବିରାଜିତା। ଦୁର୍ଗା ରୂପେ ଦୈତ୍ୟକୁ ଯେ ବିନାଶ କରନ୍ତି, କାଳୀ ରୂପେ କାଳକୁ ସେ ଦମନ କରନ୍ତି। ଅଷ୍ଟଚଣ୍ଡୀ ରୂପେ ପ୍ରାଣୀ ମଙ୍ଗଳ କାରଣେ, ସଜାଗ ହୋଇ ଭ୍ରମନ୍ତି ଏ ମର୍ତ୍ତ୍ୟ ଭୁବନେ। ମଙ୍ଗଳକାରିଣୀ ମାତା ମଙ୍ଗଳା ରୂପରେ, ମହାମାୟା ବିରାଜନ୍ତି ଭକତ ପ୍ରେମରେ। ଶ୍ରୀହରି ଶ୍ରୀ ସୁଖବାଣୀ ଅମୃତ ସମାନ, ଶୁଣି ଶୁଣାଇ ସୁଜନେ ଲଭ ଦିବ୍ୟ ଜ୍ଞାନ। କଳି କଳ୍ମଷ ନାଶନେ ମାତାଙ୍କ ଚରଣ, ଅବିରତ ଚେଷ୍ଟା କର ଗାଇସ୍ତବ ଗାନ। ମଙ୍ଗଳା ପୁରାଣ ଏହି ଗ୍ରନ୍ଥ ମଧ୍ୟେ ସାର, ଜଗତ ଜନ ଭିତରେ କରିଲୁ ପ୍ରଚାର। କଳିକାଳ ଧ୍ୱଂସ ମୁଖ ଉଦ୍ଧାରିବା ପାଇଁ, ମଙ୍ଗଳା ପୁରାଣ ପଢ଼ ଭକ୍ତି ଭାବ ବହି। ଘରେ ଘରେ ପୁରାଣ ପୂଜଇ ଯେ ଜନ, ମଙ୍ଗଳା ମାତା ସେଠାରେ କରନ୍ତି ବିଶ୍ରାମ। ଧନ ଐଶ୍ୱର୍ଯ୍ୟ ଆଶଇ ଦୁଃଖ ହୁଏ ଦୂର, ମଙ୍ଗଳା ମାତା କରନ୍ତି ବିପଦ ଉଦ୍ଧାର। ମଙ୍ଗଳା ମାତା ଚରିତ ଅପୂର୍ବ ଆଖ୍ୟାନ, କହନ୍ତି ଶ୍ରୀହରି ଶୁଣନ୍ତି ଯେ ଅର୍ଜୁନ। ଗୀତ ଛନ୍ଦେ ଲେଖେ ବିପ୍ର ବିଷ୍ଣୁଦେବ ଦୀନ, ଜୟ ମା ମଙ୍ଗଳା ଦେବୀ ଚରଣେ ଶରଣ। ସୃଷ୍ଟି ରହସ୍ୟ ଓ ଆଦ୍ୟଶକ୍ତି ମଙ୍ଗଳା। ସୃଷ୍ଟିର ମଙ୍ଗଳମୟୀ ସ୍ୱରୂପ ଯେ ମାତ, ମଙ୍ଗଳା ନାମରେ ରୂପ ଅପୂର୍ବ ଶୋଭିତ। ସକଳ ସ୍ଥାନରେ ମାତ କରନ୍ତି ଯେ ବାସ, ସତ୍ୟ ଶାନ୍ତି ଦୟା କ୍ଷମା ଦିଅନ୍ତି ଆଶୀଷ।
सकल शुभ कार्य मंगलाचरण तांको नाम होई आद्या उच्चारण जेउ जेउ ताहांकर उपासना कर सुख ऐश्वर्य सदा नंद भोग करे महाविपदरु देवी करन्ति उद्धार संतान वत्सला मात दया जे अपार। अर्जुन उवाच सृष्टिर रहस्य बड़ विचित्र अटई कुह प्रभु बुझाइण ब्रह्मांड गोसाई सृष्टिर सर्जना पुणी देवींक महिमा अनंत लीला तुम्भर न पाए मुसीमा न पार स्थिर करी सृष्टिर कारण तब मुख शुणी हेब मोर दिव्य ज्ञान। श्रीहरिवाच मन देई शुण तेबे तृतीय पांडव अनादि अनंत सृष्टि न मिलई ठाव दिन राति मास वर्ष गणिन चलई जुग परे जुग पुणी विवर्तन होई सत्य त्रेता द्वापर जे कलि जुग शेष 284 जुग होइले जे शेष ब्रह्मा को जदि मात्र आयुष हुई एही परी कोटि मनांतरे जे होई 4 लक्ष कोटि जे बरस ब्रह्मांकर आयुष सरई हुए प्रलय आवर अनंत विश्व ब्रह्मांड प्रलय जल रे बुड़ी जाए सर्वग्रासी कालर कल रे शून्य पुरुष जे निराकार शून्य थाई विश्राम करन्ति सर्व आत्मा गर्भेने परमेश्वरी तांकर अंगरे मिशन्ति महानिद्रारे अनंत काल से रहन्ति परम ब्रह्म निराकार निर्गुण पुरुष शून्य मंडल रे नित्य करिथान्ति बास सकल देवता आदि नाश जाइथान्ति ग्रह तारा नक्षत्र जे किछि न रहन्ति ब्रह्मांकर एक दिवसे सृष्टि हुए नाश सेहि प्रकारे ब्रह्म रात्र शून्य प्रकाश प्रलय जल क्रमश बढ़िण चलई विश्व ब्रह्मांड जाक से ग्रास करी थाई। अर्जुन उवाच हे प्रभु विश्व नियंता करुणा सागर आहुरी आश्चर्य मोते कल श्रीधर तुम्भे केउठारे रुह अजर अमर आंभर आत्मा अनेक जे अछंती महिर से माने किपरि केउ ठावरे रहन्ति बुझाई कहिब मते मन तुट भ्रांति। अर्जुन उवाच हे प्रभु विष्णु नियंता
କରୁଣା ସାଗର। ଆହୁରି ଆଶ୍ଚର୍ଯ୍ୟ ମୋତେ କଲ ଶ୍ରୀଧର। ତୁମ୍ଭେ କେଉଁଠାରେ ରୁହ ଅଜର ମର। ଆମର ଆତ୍ମା ଅନେକ ଅଛନ୍ତି ମହୀର। ସେମାନେ କିପରି କେଉଁ ଠାବରେ ରହନ୍ତି, ବୁଝାଇ କହିବ ମୋତେ ମନୁ ତୁଟୁ ଭ୍ରାନ୍ତି। ଶ୍ରୀହରିବାଚ ମୃଦୁ ମୃଦୁ ହସି କହିଲେ ଦ୍ୱାରକା ବିହାରୀ। ବ୍ରହ୍ମଜ୍ଞାନ ଏହା ଅତି ଅଛଜା ପଚାରି। ପ୍ରଳୟ ବହୁ ପ୍ରକାର ବ୍ରହ୍ମାଣ୍ଡେ ଘଟଇ। ଏହାର କାରଣ ମହା ପାପ ଭାର ପାଇ। ସତ୍ୟ ନ୍ୟାୟ ଧର୍ମ ନେଇ ସୃଷ୍ଟିର କାରଣ। ପାପ ଭାରେ ଏହା ଯଦି ହୁଏ ଅକାରଣ, ତେବେ ଦୈବୀ ପ୍ରଳୟ ଦଣ୍ଡ ଯେ ଦିଅଇ। ଖଣ୍ଡ ପ୍ରଳୟ ନାମରେ ନାମ ସେହି ପାଇ। ମହାମାରୀ ବାତ୍ୟା ବନ୍ୟା ସମୁଦ୍ର ଲହରୀ। ଅନେକ ନଷ୍ଟ କରିଲେ ଚେତା ଦିଏ କରି। ଏହା ପରେ ଧର୍ମ କର୍ମ ତେଜିଲେ ଜଗତ। ଆତ୍ମଗର୍ଭେ ପାପ ପୁଣ୍ୟ ହେଲେ ବିପର୍ଯ୍ୟସ୍ତ। ଇନ୍ଦ୍ର ପ୍ରଳୟ ବା ଦେବ ପ୍ରଳୟ ହୋଇ। ଭୂଭୁବସ ଲୋକକୁ ଏହା ଗ୍ରାସୀ ଥାଇ। ଏହି ପ୍ରଳୟରେ ବହୁ ସାଧୁ ସନ୍ଥ ଗଣ। ଶ୍ରୀ ଗୁରୁ ଇଷ୍ଟ ନେଇଣ ରଖନ୍ତି ଗୁପ୍ତେଣ। ପ୍ରଳୟାନ୍ତେ ସାଧୁମାନେ ପ୍ରକାଶ ପାଆନ୍ତି। ଯୁଗ ପ୍ରଳୟ ଭାବରେ ଭକତ କୁହନ୍ତି। ପୁନରାୟ ସତ୍ୟ ପଥେ ସହମତି ଦେଇ। ଗୁରୁ ବାକ୍ୟ ପାଳି ସୃଷ୍ଟି କରନ୍ତି ଯେ ଯାଇ। ଯାଗ ଯଜ୍ଞ କରିଦେବେ ସନ୍ତୋଷ କରନ୍ତି। ଦୈବୀ କରୁଣା ଲୋଭିଣ ସୃଷ୍ଟି ଗଢ଼ିଥାନ୍ତି। ଧ୍ୱଂସ ପରେ ରଚନାର ହୁଏ ନୂଆ ରୂପ। ଏହାକୁ ଦେଖି ଅମରେ ଚିନ୍ତନ୍ତି ସ୍ୱରୂପ। ଏ ସମୟେ ଆମ୍ଭେ କଳ୍ପ ବର୍ତ୍ତେ ଥାଇ ରହି। ଯବାକୃତ ପର ବ୍ରହ୍ମ ସ୍ୱରୂପକୁ ନେଇ। ମୁନି ଋଷି ସାଧୁ ଜନେ ତପ ଆଚରନ୍ତି। କଠୋର ଧ୍ୟାନରେ ସଦା ମଗନ ରହନ୍ତି। ଭକ୍ତଙ୍କର ଡାକରେ ସଚେତନ ହେଉ। ଆଦ୍ୟା ଶକ୍ତି ମହାମାୟା ପାଶେ ପୁଣି ଯାଉ। ଜଗତ ଜନ ବୁଝାଇ କହନ୍ତି କାରଣ। ଜଗନ୍ନାଥ ନାମ ତୁମ ଯାଅ ଜଗତେଣ। ଆଦ୍ୟା ଶକ୍ତି ଅଂଶୁ ଦିବ୍ୟ କନା ହୁଏ ଜାତ। ଲକ୍ଷ୍ମୀ ରୂପେ ବିରାଜନ୍ତି ପୁଣି ଏ ଜଗତ। ଆମ୍ଭେ ହେଉ ତିନି ଭାଗ ବ୍ରହ୍ମା ବିଷ୍ଣୁ ଶିବ। ଅନାଦି ଶକ୍ତିରୁ ଜାତ ହନ୍ତି ଗୁରୁଦେବ। ଉଦ୍ଧାର କରତା ଗୁରୁ ଏ ଭବ ସାଗରୁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର
ମିଳିତ ଯେ ଗୁରୁ ସଂସାର ମଙ୍ଗଳ ପାଇଁ ଶିବ ଧ୍ୟାନେ ରତ ଅବତାର ହୋଇ ଆମ୍ଭେ ପାଳୁ ଏ ଜଗତ। ଆଦି ବ୍ରହ୍ମା ନିର୍ଦ୍ଦେଶରେ ବ୍ରହ୍ମା ପ୍ରଜାପତି ଜୀବ ଜଗତ ସମସ୍ତ ସୃଷ୍ଟି ଯେ କରନ୍ତି। ମହାମାୟାଙ୍କ ଠାରୁ ଏ ଶକ୍ତି ଯେ ଉତ୍ପନ୍ନ ସୃଷ୍ଟିର ମଙ୍ଗଳ ପାଇଁ ମଙ୍ଗଳା ଯା ନାମ। ଜଗତ ପରିଚାଳନା ମଙ୍ଗଳା କରନ୍ତି ସେ ପୁଣି ବହୁ ରୂପରେ ସ୍ୱରୂପ ଧରନ୍ତି। ଏହା ପରେ ଆହୁରି ଯେ ବ୍ରହ୍ମାଙ୍କ ପ୍ରଳୟ ବ୍ରହ୍ମଲୋକ ସତ୍ୟଲୋକ ହୋଇଯାଏ କ୍ଷୟ। ଏହି ପ୍ରଳୟରେ ଆମ୍ଭେ ବ୍ରହ୍ମେ ଲୀନ ହେଉ ଅନନ୍ତ ବିଷ୍ଣୁ ଗର୍ଭରେ ସୁଖେ ନିଦ୍ରା ଯାଉ। ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କ ଗର୍ଭେ ଅଛି ଭରି ଅନନ୍ତ ଶଯ୍ୟାରେ ରହୁ ଦିବସ ସର୍ବରି। ଅମର ଆତ୍ମା ଯେତେକ ରହନ୍ତି ସେଠାରେ ନିର୍ଗୁଣ ପରମ ବ୍ରହ୍ମ ଶୂନ୍ୟ ପୁରୁଷରେ। ନିଦ୍ରା ରୂପେ ମହାମାୟା ତାଙ୍କ ନେତ୍ରେ ଥାଇ ସୁଖ ସଂସାର ଭାଙ୍ଗିଲେ କାନ୍ଦନ୍ତି ଯେ ମାତା ହତାଶ ହଇଣ କରି ଥାନ୍ତି ନିତ୍ୟ ଚିନ୍ତା। ସନ୍ତାନ ବତ୍ସଳା ମାତା ବ୍ରହ୍ମେ ମିଶି ରହି କିଛି କାଳ ପରେ ସୃଷ୍ଟି ଇଚ୍ଛା ଯେ ଜାଗଇ କହଇ ଯେ ବିପ୍ର ବିଷ୍ଣୁ ଦେବ ଏ ପୁରାଣ। ଶ୍ରୀହରି ମୁଖରୁ ଶୁଣି ଥିଲେ ଯା ଅର୍ଜୁନ। ଆଦ୍ୟାଶକ୍ତି ଓ ସୃଷ୍ଟି ରହସ୍ୟ। ପ୍ରଳୟ କାରନାଶିନୀ ତୁ ଦେବୀ ମଙ୍ଗଳା ବ୍ରହ୍ମରୁ ପ୍ରକାଶୀ ରୂପ ତୁ ହି କରୁ ଲୀଳା। ଭୂତାପ ହାରିଣୀ ଦେବୀ ସର୍ବତ୍ର ବ୍ୟାପିନୀ ଚାମୁଣ୍ଡା ଚଣ୍ଡୀ କାଳିକା ତୁ ହି ମା ଶିବାନୀ। ହେ କାଳ ରାତ୍ରି ଆଦ୍ୟା ଓଙ୍କାର ରୂପିଣୀ ଚରଣେ ଶରଣ ତବ ନମାମି ନମାମି। ଜୟନ୍ତୀ ମା ଜୟ ଯୁକ୍ତା ସତ୍ୟ ସନାତନୀ ମଙ୍ଗଳଦାୟୀ ମଙ୍ଗଳା ପତିତ ପାବିନୀ। ବ୍ରହ୍ମାଙ୍କର ବ୍ରହ୍ମ ଶକ୍ତି ଲକ୍ଷ୍ମୀ ବିଷ୍ଣୁ ଶକ୍ତି ଶିବ ଶକ୍ତି ଚିତ୍ସ୍ୱରୂପା ଦେଉ ଭୁବ ଶକ୍ତି। ସ୍ୱାହା ସ୍ୱଧା ବିଶ୍ୱତୋଃ ଠାରୁ ହୁଏ ଜାତ ଅଭୟ ଚରଣେ ମାତ ଘେନ ପ୍ରଣିପାତ। ଶ୍ରୀହରି ବାଚ କହନ୍ତି ସୁଦାମା ବନ୍ଧୁ ଶୁଣ ହେ ଅର୍ଜୁନ। ସମସ୍ତ ସୃଷ୍ଟି ଚଳଇ ଦେବୀ ପ୍ରସାଦେଣ ସମସ୍ତ ମଧ୍ୟରେ କରି କରାଅନ୍ତି ସେହି ସୃଷ୍ଟି ସ୍ଥିତି ସଂହାରିଣୀ ଦେବୀ ମଙ୍ଗଳାଇ। ମହାପ୍ରଳୟରେ ସୃଷ୍ଟି ପାଇଯାଏ ଧ୍ୱଂସ ମହାଶୂନ୍ୟ ପରମ ବ୍ରହ୍ମ ରହନ୍ତି ବିଶେଷ।
ବେଶ ସମସ୍ତ ଜୀବ ଜଗତ ହୋଇଥାଏ ଲୀନ ପରମାତ୍ମାରେ ସର୍ବ ଆତ୍ମା ଯେ ମଗନ ମହାକାଳର ପ୍ରଭାବ ପ୍ରଳୟରେ ହୋଇ ମହାଶୂନ୍ୟ ଶୂନ୍ୟ ମଧ୍ୟେ ଜ୍ୟୋତି ମାତ୍ର ରହି ଚନ୍ଦ୍ର ସୂର୍ଯ୍ୟ ନଥାନ୍ତି ଯେ ଘନ ଅନ୍ଧକାର ଅଚିନ୍ତ୍ୟ ପୁରୁଷ କାଳ ନିଦ୍ରାରେ ବିଭୋର ଏହିପରି ବହୁ କଳ୍ପ ହୁଇ ଅତୀତ ବ୍ରହ୍ମ ପୁରୁଷ ରୁହନ୍ତି ନିଦ୍ରା ବିମୋହିତ ବ୍ରହ୍ମର ଜ୍ୟୋତିରୁ ସଂଜ୍ୟୋତି ଯେ ବାହାର ବ୍ରହ୍ମମୟୀ ଆଦ୍ୟା ଶକ୍ତି ନାମଟି ତାହାର ରୂପରେଖର ଥାଏ ଯେ ପୁରୁଷ କି ନାରୀ ସେ ସମୟ କେବେ ଶବ୍ଦ ପ୍ରଣବ ଓଙ୍କାରୀ ମହାଶୂନ୍ୟରେ ଓଙ୍କାର ଧ୍ୱନି ଯେ ହୁଇ ମହାନିଦ୍ରା ତେଜି ନିରାକାର ଦିଅନ୍ତି ଚାହିଁ ସମସ୍ତ ଶୂନ୍ୟ ମଣ୍ଡଳ ଦିଶେ ଅନ୍ଧକାର ବିସ୍ମିତ ହୋଇ ଯୋଗ ନିଦ୍ରାରେ ରହନ୍ତି ଆଚର ଏହା ଦେଖି ବ୍ରହ୍ମମୟୀ ଜ୍ୟୋତି ରୂପ ଧରି ପ୍ରକାଶନ୍ତି ମହାଲକ୍ଷ୍ମୀ ହୋଇ ଏକ ନାରୀ କୋଟି ଚନ୍ଦ୍ର ସୂର୍ଯ୍ୟ ଜିଣି ରୂପ ପ୍ରକାଶୀଣ ନୂଆ ସୃଷ୍ଟି କରିବାକୁ ଇଚ୍ଛନ୍ତି ଯେ ମନ ପରମ ପୁରୁଷଙ୍କୁ ସେ କରନ୍ତି ଉତ୍କୃଷ୍ଟ ମଙ୍ଗଳମୟୀ ମଙ୍ଗଳା ହୃଦୟ ହୋଇ ସ୍ଥିତ ସେହି ଯୋଗ ମାୟା ମହା ଶୂନ୍ୟରେ ରହିଣ ନିରାକାର ବିଷ୍ଣୁଙ୍କୁ ଯେ କରନ୍ତି ମୋହନ ପରମ ବ୍ରହ୍ମ ଜ୍ୟୋତିମୟ ହୁଅନ୍ତି ସାକାର ମହାବିଷ୍ଣୁ ରୂପ ତାଙ୍କ ପ୍ରକାଶେ ସତର ଅପୂର୍ବ ମୋହିନୀ ରୂପ ଯୋଗ ମାୟା ତହିଁ ଅର୍ଦ୍ଧାଙ୍ଗିନୀ ରୂପେ ପାଶେ ଆସନ୍ତି ଓହ୍ଲାଇ ଦିବ୍ୟ ଜ୍ୟୋତି ସ୍ୱରୂପୀ ସେ ସୁବର୍ଣ୍ଣବରଣୀ ଅପରୂପା ଭାଷା ନାହିଁ ସେ ରୂପକୁ ବନି ମଞ୍ଜୁଳ ଉଜ୍ଜଳ ମୁଖ ମୁକ୍ତା ଦନ୍ତ ପନ୍ତି କାମେଶ୍ୱରୀ କାମ ପ୍ରଭା କାମାକ୍ଷା ସୁନ୍ଦରୀ ଜଗତ ମୋହିତ ହେବେ ଯେ ରୂପ ମାଧୁରୀ ଯେଉଁ ନବ ଯୌବନ ଦେଖି ମରିଲା ମହିଷା ତହୁଁ କୋଟି ଲାବଣ୍ୟ ଯେ ଉଦୟ କି ଉଷା ଯୋଗୀ ଯୋଗ ଭଞ୍ଜନୀ ଯେ ରୂପସୀ ନାୟିକା ଯେଉଁ ରୂପ ଦେଖି ଯୋଗେ ପାଇଥିଲେ ଶଙ୍କା ଭୁବନ ମୋହିନୀ ରୂପେ ଆଡ଼ ନେତ୍ରେ ଚାହିଁ ପରମ ପୁରୁଷ ସେନେ କ୍ରମେ ମୋହି ସେହି ପରମା ସୁନ୍ଦରୀ ଦେବୀ ମଙ୍ଗଳାଇ ସୃଷ୍ଟିର କାରଣ ଲାଗି ଜନମ ଯେ ହୋଇ ଇଚ୍ଛାମୟୀ ଇଚ୍ଛାରେ ରୂପ ଯେ ସେ ଧରନ୍ତି ଅଜନୀ ସମ୍ଭୂତା ବ୍ରହ୍ମା ସ୍ୱରୂପେ ରହନ୍ତି ସେ ଦେବୀ ଚରଣ ତଳେ କୋଟି ନମସ୍କାର ଲେଖଇ ଯେ ବିଷ୍ଣୁଦେବ ପୁରାଣର ସାର ମହାଶକ୍ତିଙ୍କ ଇଚ୍ଛାରେ ତ୍ରିଦେବ ଜନ୍ମ ଅରୁଣ ଉଦୟ ଶୋଭା ରୂପ ଯାହାଙ୍କର ଦୟାଦ ଅଟଇ ଯାହାଙ୍କ ନୟନ ଯୁଗଳ ଅଙ୍କୁଶ ଧନୁ ଶୋଭା ଯେ ପ୍ରଶୋଭିତ ଯାର ଅଷ୍ଟ ସିଦ୍ଧି ଦାତ୍ରୀ ଜ୍ୟୋତି ଜ୍ୟୋତିର ଆକାର ଶୋଭା ଉଦ୍ଭାସିତା ଦେବୀ ଭବାନୀ ଚରଣ
ଅବିରତ ଦେବତାଏ କରୁଥାନ୍ତି ଧ୍ୟାନ। ସେହି ମଙ୍ଗଳ କାରଣୀ ଦେବୀ ମଙ୍ଗଳାଇ ମୋହିନୀ ରୂପରେ ପ୍ରକାଶିତ ହେଲେ ତହିଁ। ତେଜମୟ ଉଦୟକାଳୀନ ରୂପ ଶୋଭା ଚନ୍ଦ୍ରକୁ ନିନ୍ଦଇ ମୁକୁଟ ରତ୍ନମାଳା ପ୍ରଭା। ଉନ୍ନତ ସ୍ଥାନ ଯୁଗଳ ପୂର୍ବ ଶୋଭନ ତ୍ରିଲୋଚନୀ ହାସ୍ୟମୁଖୀ କୋମଳ ବଚନ। ଚାର ହସ୍ତରେ ଆୟୁଧ ବରା ଭୟ ମୁଦ୍ରା ସେହି ଭୁବନ ମୋହିନୀ ମଙ୍ଗଳା ଯେ ଭଦ୍ରା। ଅଗାଧ ଭକ୍ତି ଯୋଗରେ କରୁଅଛି ଧ୍ୟାନ ଜୟ ମଙ୍ଗଳା ମାତଗ କର ପରିତ୍ରାଣ। ଶ୍ରୀହରିବାଚ ମହାମାୟା ଭୁବନ ମୋହିନୀ ରୂପ ଧରି ପରମ ବ୍ରହ୍ମ ବିଷ୍ଣୁ ପାଶେ କାମ ଭାବେ ଭରି। ମୋହିତ କରିଲେ ସୃଷ୍ଟି ସରଜନା ପାଇ କୋଟି କନ୍ଦର୍ବ କଟାକ୍ଷ ମାତା ଦେଲେ ଚାହିଁ। ନିର୍ଗୁଣ ପୁରୁଷ ସଗୁଣ ଯେ ପ୍ରକାଶିଲେ ନାଭି ପଦ୍ମରୁ ଚତୁର୍ମୁଖ ପ୍ରଭୁ ଜାତ କଲେ। ନିରାଲମ୍ବ ପଦ୍ମନାଡ଼ ବ୍ୟାପିଛି ଗଗନ ପଦ୍ମ ଫୁଲ ଫୁଟି ଅଛି ଯାଇ ମହାଶୂନ୍ୟ। ସହସ୍ର ଦଳ ପାଖୁଡ଼ା ମଧ୍ୟ ବିନ୍ଦୁ ସ୍ଥଳ ଦିଗ ଭାଗ ନଦୀ ସଇ ଅଗାଧ ଯେ ଜଳ। ବ୍ରହ୍ମା ଦେଖିଲେ ଯେ ମହାପ୍ରଳୟ ଘଟିଛି କି କରିବେ ବୁଦ୍ଧି ତାଙ୍କୁ ନ ଦିଶିଲା କିଛି। ଧ୍ୟାନ ମଗ୍ନ ହୋଇ ପଦ୍ମାସନରେ ବସିଲେ ସୃଷ୍ଟି ଆରମ୍ଭରେ ବ୍ରହ୍ମା ନିର୍ଦ୍ଦେଶ ପାଇଲେ। ଅଗାଧ ପ୍ରଳୟ ଜଳ ମଧ୍ୟରେ କରିବେ ସେହି ଜନ୍ମଦାତାକୁ ଯୋଗରେ ରହିଲେ ସେ ଧ୍ୟାଇ। ପରମ ବ୍ରହ୍ମ ଜାଣିଲେ ବ୍ରହ୍ମାଙ୍କ ବିକଳ ଦୁଇ ଲୋମ ଓପାଡ଼ିଣ ଫିଙ୍ଗିଲେ ତକ୍ଷଣ। ସେହି ଲୋମ ମଧ୍ୟ କଇଟ ଭଜେ ଜନ୍ମିଲେ ମହାବଳୀ ରାକ୍ଷସ ସେ ଶୂନ୍ୟକୁ ବ୍ୟାପିଲେ। ପାତାଳରେ ପଦ ତାଙ୍କ ମହାଶୂନ୍ୟ ଶିର ଦେଖି ବ୍ରହ୍ମା ହୋଇଲେ ଭୟରେ ଯେ ଆତୁର। ଭୟେ ପ୍ରଭୁଙ୍କୁ ଯେ ସ୍ତୁତି କଲେ ପଦ୍ମ ପରେ ଶୂନ୍ୟ ମଣ୍ଡଳ ପୁରୁଷ ରଖ ମୋତେ ବାରେ। ଗିରି ଶୃଙ୍ଗ ପ୍ରାୟ ବେନି ଦୈତ୍ୟ ଯେ ଆସନ୍ତି ପ୍ରଳୟ ଜଳକୁ ଘାଣ୍ଟି ମୋତେ ଖୋଜୁଛନ୍ତି। ଯୋଗ ବଳେ ମୃଣାକ୍ଳରେ ଲୁଚିଅଛି ମୁହିଁ କି ସୃଷ୍ଟି କରିବି ଆତ୍ମରକ୍ଷା କରବି। ବ୍ରହ୍ମା ତାଙ୍କ ଚାରି ମୁଖେ ଯେଉଁ ସ୍ତବ କଲେ ରୁକ ଯଜୁ ସାମ ଅଥର୍ବ ଯେ ଜନମିଲେ। ପ୍ରଥମରେ ବେଦର ଯେ ଜନମ ହୋଇଲା ନିର୍ଗୁଣ ପୁରୁଷ ସଗୁଣ ରୂପବନ୍ତ ହେଲା। ବିରାଟ ପୁରୁଷ ଚତୁର୍ଭୁଜ ବିଷ୍ଣୁ ହୋଇ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଉଭା ହୋଇ ବ୍ରହ୍ମାଙ୍କୁ ସେ ଆଶ୍ୱାସନା ବାଣୀ ଶୁଣାଇଲେ। ଚାରି ବେଦକୁ ଯତନେ ରଖତୁ ବୋଇଲେ ଚକ୍ର ପେଶି ମଧୁ କୈଟଭଙ୍କୁ ଯେ ଗୋଡ଼ାଇ ମାରିବା ପାଇ ଛୁଗଳ କରିଲେ ଲଢ଼ାଇ। ଗଦା ଯୁଦ୍ଧ ମଲ୍ଲ ଯୁଦ୍ଧ ବେନି ଦୈତ୍ୟ କଲେ ସୁଦର୍ଶନ ଚକ୍ର ବକ୍ର ହେଲା ଦୈତ୍ୟ ନ ମରିଲେ। ବହୁ କାଳ ଯୁଦ୍ଧ ଦେଖି ଯୋଗ ମାୟା ତହିଁ ମୋହିନୀ ରୂପରେ ମଧୁ କୈଟଭଙ୍କୁ ଚାହିଁ କନ୍ଦର୍ପ ବାଣରେ ତାକୁ କରିଲେ ଅସ୍ଥିର। ଯୁଦ୍ଧ ଛାଡ଼ିବେନି ଦୈତ୍ୟ କାମରେ ଆତୁର। ଚତୁର୍ଭୁଜ ବିଷ୍ଣୁଙ୍କୁ ସେ କହିଲେ ବଚନ ଶଶି କଳା ପରି ତୁହି ଅପୂର୍ବ ଗଠନ। ଜାଣିଲୁ ତୁହି ଗୋଟାଏ ସମକଳ୍ପ ବୀର ଯୁଦ୍ଧ କରି ମିଛଟାରେ ଗଲା କେତେ କାଳ। ସନ୍ତୁଷ୍ଟ ହୋଇ ତୁହି ଯେ ମାଗି ଘେନ ବର ସୁନ୍ଦରୀ ନାରୀକୁ ନେଇ କରିବୁ ଯେ ଘର। ମୃଦୁ ହସି ଯୋଗ ମାୟା ଆକର୍ଷଣ କରେ ମାୟାରେ ଆଚ୍ଛନ୍ନ ଦୈତ୍ୟ ବୁଦ୍ଧି ଶୂନ୍ୟ ହେଲେ। ଶ୍ରୀ ବିଷ୍ଣୁ କହିଲେ ଯେତେ ମୋତେ ଦେବ ଶିର ସଂସାର କାରଣେ ଦାନ କରୁ ତୁମ୍ଭ ଶିର। ଦେବୀଙ୍କ ଶୂଳରେ ପ୍ରାଣ ବିସର୍ଜିଲେ ସଦା ଦର୍ଶନ ହେବାକୁ ଚୁକ୍ତି କରି ମଲେ। ବେନି ଅସୁର ଶବକୁ ଜଳେ ଭସାଇଣ ମେଦିନୀ ନାମ ଯେ ଦେଲେ ପ୍ରଭୁ ନାରାୟଣ। ମଙ୍ଗଳା ଚଣ୍ଡୀ ରୂପରେ ମାତା ଯେ ଜଗିଲେ ମଧୁସୂଦନ ନାମରେ ବିଷ୍ଣୁ ଯେ ରହିଲେ। ଏହା ପରେ ଯୋଗାସନ ଯେ ବେଗେ ଉଠିଣ ଚାରି ବେଦକୁ ସଙ୍ଗରେ ଘେନିଣ
अस्थिरा मेदिनी परे भयभीत हेले स्थिर न हेले कि सृष्टि करिबे काहीं रे वेद ब्रह्मांकर भाव जानी न मंगला परम ब्रह्म पासे जे पुणे कले लीला काम उच्चाटने मोह प्रभु को करिले अपूर्व अंग भांगी प्रदर्शन कले अस्थिर ब्रह्मांड नाथ होइले मोहित लिंगरु तांकर हेला ब्रह्म बीर्जपात देवी से बीर्ज को तोड़ी तीन भाग कले आपणार रे तने पुत्र जन्माइले प्रजापति ब्रह्मा विष्णु शिव जात हेले सावित्री लक्ष्मी पार्वती त्रिगुणा जे देवी तीन पुरुषंकु बांटी देले महादेवी कहिले वेद ब्रह्मा को निर्दोष देहीन सुंदर सृष्टि निर्माण कर हे बहन पुनरपि आपणा अंगरु अष्टदेवी जात आठ दिगरे ताहांकु रखिले त्वरित अनादि पुरुष पुणी आठ लोम उपाड़िण अष्टकाली करी पोतिले देवी लागिण आठ कीड़ा को माड़िण देवी जे बसिले स्थिर हेला पृथ्वी जे सृष्टि आरंभिले सत्तरजतम गुणे त्रिदेव जगते ह्लीं क्लीं श्रीं बीज रूप देवी जे संगते एही तीन देव देवी मुख्य कराइले संसार कारण लगी त्रिपुरे रखिले रजगुणे प्रजापति सृजिले जगत सतगुण धारी विष्णु पालंती सुचित तम गुणे सदा शिव संहारक होई निर्विकल्प समाधि रे सदा थांती रही सावित्री महासरस्वती जे अवतार बुद्धिदात्री ज्ञानमयी पूजा जगतर महालक्ष्मी अंशु लक्ष्मी होई न जन्म अंत वस्त्र ऐश्वर्य जे करंती प्रदान महामाया स्वरूप पार्वती जन्म विपद नाशिनी दुष्ट धर्जनी से समाजुक्त मूल शक्ति ब्रह्ममयी जोग माया जान तांकर इच्छा सबु सृष्टिर जे भियाण महामाया इच्छा कले प्रलय होई तांको इच्छा रे ब्रह्मांड सृष्टि होई थाई ब्रह्मा विष्णु महेश्वर इंद्रादि देवता ग्रह नक्षत्र तारा जे तांको शुभ चिंता शक्ति विना शिव सब पराय होइण महाश्मशाने पड़ती दुर्बल जीवन जन्मदात्री माता शक्ति स्वरूपा अटंती ज्ञानी जने तत्तर महत बुझ।